କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ମୁଁ ଗୋଟେ କଦଳୀ ପତ୍ରକୁ ଏମିତି କାଟିକି ନେଇଯାଇଛି। ତ ଫାର୍ଷ୍ଟ ଏଠି ମେନ୍ ଇନଗ୍ରେଡିଏଣ୍ଟସ୍ ହେଉଛି ଚାଉଳ ଗୁଣ୍ଡ, ଯେଉଁଟାକି ମୁଁ ଏଇ ହାତରେ ବନେଇଛି। ଆପଣ ଚାହିଁଲେ ବି କିଣା ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ। ଫାର୍ଷ୍ଟ ମୁଁ 2 କପ୍ ଚାଉଳକୁ 3 ଘଣ୍ଟା ଧରି ବତୁରିକି ରଖିଥିଲି ପାଣିରେ। ତାପରେ ତା'ର ସବୁ ପାଣିକୁ ଡ୍ରେନ୍ କରିକି ମୁଁ ତାକୁ 1 ଘଣ୍ଟା ଧରି ଫ୍ୟାନ୍ ତଳେ ଶୁଖେଇକି ରଖିଲି। ତାପରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଏଠି ଚାଉଳ ଗୁଣ୍ଡ 3 କପ୍ ନେଇଛି। ଗୁଡ଼ ମୁଁ ନେଇଛି ଏଠି 1.5 କପ୍। ଗୋଟେ କପ୍ ଏମିତି ଛୋଟ ଛୋଟ କଟା ହେଇଥିବା ନଡ଼ିଆ, କିଛି ତେଜପତ୍ରକୁ ଏମିତି ଛୋଟ ଛୋଟ ମୁଁ କାଟିଦେଇଛି ଧୋଇ କରିକି। 5-6ଟି ଗୁଜୁରାତି ମୁଁ ଚୋପା ସହ ଗୁଣ୍ଡ କରିଦେଇଛି। 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1/2 ଟିସ୍ପୁନ୍ ଲୁଣ, 1/4 ଇଞ୍ଚ ଅଦାକୁ ମୁଁ ଏହିପରି ଭାବରେ ଛେଚି ଦେଇଛି। ତ ଏବେ ଚାଲନ୍ତୁ ବନେଇବା ପୋଡ଼ ପିଠା। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରିବା। ତ ଆମେ ଜନ୍ତଣି ବନେଇବା ପାଇଁକା ଆମେ ପାଣି ନେବା। ଫାଷ୍ଟ ପାଣି ଆମେ କେତେ ନେବା, ଆମେ ଚାଉଳ ନେଇଛେ 3 କପ୍, ସେହି ଅନୁସାରେ ଆମେ ପାଣି ନେବା 6 କପ୍, ଆଉ 1 କପ୍ ଏକ୍ସଟ୍ରା, ତା'ମାନେ ଟୋଟାଲ୍ 7 କପ୍। ଆମେ ଏକ୍ସଟ୍ରା 1 କପ୍ ଏଇଥିପାଇଁ ନେଉଛେ କି ଜନ୍ତଣୀର ପାଣିଟା ରେଡ଼ି ହେଇଗଲା ପରେ ଆମେ ସେଥିରୁ 1 କପ୍ କାଢ଼ିକି ଏକ ସେପାରେଟ୍ ରଖିଦେବା। ଯଦି ଆମର ପଛରେ ଦରକାର ହେବ ତ ଆମେ ସେ ପାଣିର ପାଣିକୁ ୟୁଜ୍ ବି କରିପାରିବା। ପାଣିକୁ ଭଲସେ ଏହିପରି ଭାବରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ହାଇ ରଖିଛି ଏଠି। 5 ମିନିଟ୍ ପରେ ଆମେ ପାଣିରେ ଆଡ଼୍ କରିଦେବା ଲୁଣ, ଅଦା, ତେଜପତ୍ର, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଏସବୁକୁ ଆମେ ଭଲସେ ମିକ୍ସ କରିଦେଇକି ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଏଥିରେ ଆଡ଼୍ କରିଦେବା ଗୁଡ଼। କଟା ହେଇଥିବା ନଡ଼ିଆ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଆମେ ଏହାକୁ 10 ମିନିଟ୍ ପାଇଁ ଫୁଟେଇବା। ଦଶ ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଆମର ପାଣି କେତେ ଭଲସେ ଫୁଟୁଛି, ତା'ମାନେ ଆମର ପାଣି ପୁରା ଜନ୍ତଣୀ ପାଇଁ ଏବେ ରେଡ଼ି ହେଇଗଲାଣି ଆଉ ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯାଇଛି ସବୁ। ତ ଏଇ ଅବସ୍ଥାରେ ଆମେ କ'ଣ କରିବା କି 1 କପ୍, ମୁଁ ଯେପରି ଆଗରୁ ପ୍ରଥମରୁ କହିଥିଲି କି ଆମେ 1 କପ୍ ପାଣି ଏକ୍ସଟ୍ରା ଦେଇଛେ, ତ ସେଇ 1 କପ୍ ପାଣି ଏକ୍ସଟ୍ରା ଆମେ ଏଇ ଜନ୍ତଣୀ ପାଣିରୁ କାଢ଼ିଦେବା ଆଉ ସେପାରେଟ୍ ରଖିଦେବା। ଆମେ ଜନ୍ତଣୀ ବନେଇବା ଟାଇମ୍ରେ ଆମର ଯଦି ଦରକାର ହୁଏ ପାଣି ତ ଆମେ ଆଡ଼୍ କରିବା। ମୁଁ 1 ଗ୍ଲାସ୍ ପାଣି ଅଲରେଡ଼ି ଜନ୍ତଣୀ ପାଣିରୁ ରଖିଦେଇଛି। ତ ଏବେ ଆମେ ଚାଉଳକୁ ଆଡ଼୍ କରିବା ଏଇ ପାଣିରେ। ତ ତା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଗୋଟେ ହାତରେ ଆମେ ଚାଉଳ ଗୁଣ୍ଡକୁ ଆଡ଼୍ କରିବା ପାଣିରେ, ଆଉ ଗୋଟେ ହାତରେ ଆମେ ଏହାକୁ ମିକ୍ସ ବି କରିବା, ନହେଲେ ଏଇ ଚାଉଳ ଗୁଣ୍ଡ ଗୁଡ଼ାକ ମୁଣ୍ଡା ହେଇଯିବ। ମୁଁ ଧୀରେ ଧୀରେ କେମିତି ଚାଉଳ ଗୁଣ୍ଡକୁ ପକାଉଛି ଆଉ ମିକ୍ସ ବି କରୁଛି ଏପଟେ। ସେପରେଟ୍ ଆଉ 1 କପ୍ ପାଣି ଯେଉଁ ନେଇଥିଲି ସେଇଟା ମୁଁ କାଢ଼ିଥିଲି, ଯେଉଁଟା ସେଇଟା ମୁଁ ୟୁଜ୍ କଲିନି, ମୋର ସେଥିରେ ହେଇଗଲା। ତ ସେ ପାଣିଟା ମୁଁ ଫୋପାଡ଼ିବିନି, ଆପଣ ଚାହିଁଲେ ସେଥିରେ କାକରା ପିଠା କି ଅନ୍ୟ କିଛି ବି ୟୁଜ୍ କରିପାରିବେ। ଆମ ଜନ୍ତଣୀଟି ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆକୁ ଏବେ 3-4 ମିନିଟ୍ ଛାଡ଼ିଦେବା ଜନ୍ତଣୀକୁ ଏମିତି। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି, ପୋଡ଼ ପିଠାଟା ଭଲ ଭାବରେ ଉଠି ଆସିବ ସେଥିପାଇଁକା ଆମେ ଏଠି ତେଲ ଲଗାଉଛେ। ଆପଣ ଚାହିଁଲେ ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ। ତ ଏବେ ଆମେ କଦଳୀ ପତ୍ର ଯେଉଁ ରଖିଥିଲେ ତାକୁ ପ୍ଲେସ୍ କରିଦେବା ଏଠି ପ୍ରେସର୍ କୁକର୍ରେ। ଏବେ ଜନ୍ତଣୀ ଗୁଡ଼ା ସବୁ ଏମିତି ପକାଇବା। ଏଇଟା ଏବେ ଗରମ ଅଛି ସେଥିପାଇଁ ଆମେ ଡାଇରେକ୍ଟ ହାତରେ ନ କରିକି ଆକୁ ପ୍ରେସ୍ ନ କରିକି
ଆମେ କିଛି ପାଣିରେ ଥଣ୍ଡା ପାଣିରେ ହାତ ବୁଡ଼େଇକି ଆମେ ୟାକୁ ଏମିତି ପ୍ରେସ୍ କରିକି ସମାନ କରିବା। ଗୋଟେ ଲେୟାରରେ ଆମେ ରଖିବା। ସବୁ ଜନ୍ତଣୀକୁ ଆମେ ଏବେ ପ୍ରେସର କୁକରରେ ଦେଇଦେଲେ ଏବେ ଆମେ ଉପରେ ପତ୍ର ଦେଇଦେବା ଗୋଟେ ଲେୟାର। ଏବେ ଆମେ ପ୍ରେସର କୁକରର ହୁଇସିଲକୁ କାଢ଼ି ଦେଇକି ଏହାକୁ କଭର କରିବା। ଆଉ ଏବେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିକି ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଗୋଟେ ଘଣ୍ଟା ହେଇଗଲାଣି, ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ଭଲରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଟା ପୁରା ଥଣ୍ଡା ହେଇଗଲାଣି, ଆମେ ଏବେ ପୋଡ଼ପିଠାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିଦେବା। ପୋଡ଼ ପିଠା ବନିକି ରେଡ଼ି ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋର ସହିତ ସେୟାର କରନ୍ତୁ ଆପଣଙ୍କ ଅନୁଭବ କେମିତି ରହିଲା। ରହିଲି, ଧନ୍ୟବାଦ।